ଆଜି ଆମେ ଏହି ଭିଡ଼ିଓଟିରେ ଭାରତର 10ଟି ସବୁଠାରୁ ଦାମୀ ଘର ବିଷୟରେ ଡିସ୍କସନ୍ କରିବାକୁ ଯାଉଅଛୁ। ଯଦି ଆପଣମାନେ ସେହି ଘରଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଅଧିକ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ସ୍କାଏ ମ୍ୟାନସନ୍ ହାଉସ୍। ଏହା ବେଙ୍ଗାଲୁରୁରେ ଅବସ୍ଥିତ। ଏ ଘରଟି କିଙ୍ଗଫିସର ମାଲିକ ବିଜୟ ମାଲ୍ୟାଙ୍କର ଅଟେ। ଏହାକୁ ହ୍ୱାଇଟ୍ ହାଉସ୍ ମଧ୍ୟ କୁହାଯାଏ। ଏ ଘରଟିକୁ ବିଜୟ ମାଲ୍ୟା ବେଙ୍ଗାଲୁରୁର କିଙ୍ଗଫିସର ଟାୱାର ଉପରେ ତିଆରି କରିଥିଲେ। ଏ ଘରଟି ବିଜୟ ମାଲ୍ୟାଙ୍କ ଡ୍ରିମ୍ ହାଉସ୍ ଅଟେ। 2016 ପୂର୍ବରୁ, ଘରଟିର କାମ କମ୍ପ୍ଲିଟ୍ ହେବା ପୂର୍ବରୁ 2016ରେ ବିଜୟ ମାଲ୍ୟା ଦେଶ ଛାଡ଼ି ଫେରାର ହୋଇଯାଇଥିଲେ। ଆଉ ସେଇଥିପାଇଁ ତାଙ୍କ ଡ୍ରିମ୍ ହାଉସ୍ଟି ଡ୍ରିମ୍ ହାଉସ୍ରେ ରହିଯାଇଥିଲା। ବର୍ତ୍ତମାନ ଏହାର ମୂଲ୍ୟ 150 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 9, ରତନ ଟାଟା ହାଉସ୍। ସାଉଥ ମୁମ୍ବାଇର କୋଲାବା ଏରିଆରେ ରତନ ଟାଟାଙ୍କର ଏହି ଘରଟି ଅବସ୍ଥିତ। ରତନ ଟାଟା ହେଉଛନ୍ତି ଦେଶର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଏହା ସହିତ ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ମଧ୍ୟ ଅଟନ୍ତି। ଏହି ଘରଟିରେ media room, play room, swimming pool ମଧ୍ୟ ରହିଅଛି। ଏହା ସହିତ ଏଠି ବହୁତ ସୁନ୍ଦର ଗାର୍ଡ଼େନ୍ ମଧ୍ୟ ତିଆରି କରାଯାଇଛି। ଏହି ଘରଟିର ମୂଲ୍ୟ 170 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 8, ଏସ୍ଏଲ୍ ହାଉସ୍। ଏସ୍ଏଲ୍ ହାଉସ୍ ଏସ୍ଏଲ୍ ଗ୍ରୁପର ମାଲିକ ସୁଭାଷ ଚନ୍ଦ୍ରଙ୍କର ଅଟେ। ଏହା ଦିଲ୍ଲୀରେ ଅବସ୍ଥିତ। 2016 ମସିହାରେ ସୁଭାଷ ଚନ୍ଦ୍ର ଏହି ଘରଟିକୁ 300 କୋଟି ଟଙ୍କାରେ କିଣିଥିଲେ। ବର୍ତ୍ତମାନ ଏସ୍ଏଲ୍ ହାଉସ୍ର ମୂଲ୍ୟ 300 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 7, ମନ୍ନତ। ଏହି ଘରଟି ମୁମ୍ବାଇର ବାନ୍ଦ୍ରାଠାରେ ଅବସ୍ଥିତ। ବଲିଉଡ଼ର ସୁପରଷ୍ଟାର ଶାହରୁଖ ଖାନ ମନ୍ନତର ମାଲିକ ଅଟନ୍ତି। ଏହି ଘରର ମୂଲ୍ୟ ବର୍ତ୍ତମାନ 300 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ଏହି ଘରଟିକୁ ଶାହରୁଖ ଖାନ 2001 ମସିହାରେ କିଣିଥିଲେ ଏବଂ ଏହି ଘରଟିର ନାମ ମନ୍ନତ ରଖିଥିଲେ। ମନ୍ନତରେ ଶାହରୁଖ ଖାନଙ୍କ ଅଫିସ୍ ଘର ବ୍ୟତୀତ gym, library, play room, private bar ସହିତ ଏଣ୍ଟରଟେନମେଣ୍ଟ ଏରିଆ ମଧ୍ୟ ରହିଅଛି। ନମ୍ବର 6, ଜାଟିଆ ହାଉସ୍। ଜାଟିଆ ହାଉସ୍ ମୁମ୍ବାଇର ମାଲାବାର ହିଲ୍ ଏରିଆରେ ଅବସ୍ଥିତ। ଏହି ଘରଟି ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ ବିର୍ଲାଙ୍କର ଅଟେ। କୁମାର ମଙ୍ଗଲମ ବିର୍ଲା ଏହି ଘରଟିକୁ 2015 ମସିହାରେ 425 କୋଟି ଟଙ୍କାରେ କିଣିଥିଲେ। ଏହି ଘରର ସବୁ ରୁମ୍ର ଝରକାରୁ ସମୁଦ୍ରର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ନମ୍ବର 5, ଗୁଲିଟା ହାଉସ୍। ଗୁଲିଟା ହାଉସ୍ ସାଉଥ ମୁମ୍ବାଇର ୱାର୍ଲି ଏରିଆରେ ଅବସ୍ଥିତ। ଏହି ଘରର ମାଲିକ ଆନନ୍ଦ ପିରାମଲ ଏବଂ ମୁକେଶ ଅମ୍ବାନୀଙ୍କର ଝିଅ ଈଶା ଅମ୍ବାନୀ ଅଟନ୍ତି। ଆନନ୍ଦ ପିରାମଲ ପିରାମଲ ଗ୍ରୁପର ମାଲିକ ଏବଂ ଇଣ୍ଡିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ଜ୍ୱାଇଁ ପୁଅ ମଧ୍ୟ ଅଟନ୍ତି। ଏହି ଘରଟିରୁ ସି ଲିଙ୍କ ବ୍ରିଜ୍ ଏବଂ ଆରେବିଆନ୍ ସିର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହି ଘରଟି ଡାଇମଣ୍ଡ ଆକୃତିର ଅଟେ। ଏହି ଘରଟିର ବର୍ତ୍ତମାନ ମୂଲ୍ୟ 450 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 4, ଲିଙ୍କନ୍ ହାଉସ୍। ଏହି ଘରଟି ସାଉଥ ମୁମ୍ବାଇରେ ଅବସ୍ଥିତ। ଏହି ଘରଟିର ମାଲିକ ହେଉଛନ୍ତି ସାଇରସ୍ ପୁନାୱାଲା। ମହଲ ଭଳି ଦେଖାଯାଉଥିବା ଏହି ଘରଟିରେ 30ରୁ ମଧ୍ୟ ଅଧିକ ରୁମ୍ ରହିଅଛି। ସାଇରସ୍ ପୁନାୱାଲା ଏହି ଘରଟିକୁ 2015 ମସିହାରେ 750 କୋଟି ଟଙ୍କାରେ କିଣିଥିଲେ। ଏହି ଘରଟିକୁ ବିକାନେରର ରାଜା ପ୍ରତାପ ସିଂ ତିଆରି କରିଥିଲେ। ନମ୍ବର 3, ଅବୋଧ। ଅବୋଧ ଅନିଲ ଅମ୍ବାନୀଙ୍କର ଘର ଅଟେ। ଅନିଲ ଅମ୍ବାନୀ ମୁକେଶ ଅମ୍ବାନୀଙ୍କର ଭାଇ ଅଟନ୍ତି। 17 ମହଲା ବିଶିଷ୍ଟ ଏହି ଘର ମୁମ୍ବାଇର ପାଲି ହିଲ୍ ଏରିଆରେ ଅବସ୍ଥିତ। ଏହି ଘରର ମୂଲ୍ୟ 5000 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 2, ଜେକେ ହାଉସ୍। ଜେକେ ହାଉସ୍ର ମାଲିକ ରାଇମଣ୍ଡ କମ୍ପାନୀର ମାଲିକ ଗୌତମ ସିଂଘାନିଆ ଅଟନ୍ତି। 37 ମହଲା ବିଶିଷ୍ଟ ଏହି ଘରଟି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଭଳି ଦେଖାଯାଏ। ଏହି ଘରଟିର ମୂଲ୍ୟ 6000 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ନମ୍ବର 1, ଆଣ୍ଟିଲିଆ। ଆଣ୍ଟିଲିଆ କେବଳ ଇଣ୍ଡିଆର ହିଁ ନୁହେଁ, ଏହା ୱାର୍ଲଡର ସବୁଠାରୁ ଦାମୀ ପ୍ରାଇଭେଟ୍ ହାଉସ୍ ଅଟେ। ଏ ଘରଟି ଇଣ୍ଡିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କର ଅଟେ। ଏ ଘରଟି 27 ମହଲା ବିଶିଷ୍ଟ ଅଟେ। ଏ ଘରଟିର 168ଟି କାର୍ ପାର୍କିଂ କରିବା ପାଇଁ ସୁବିଧା ରହିଥିବା ବେଳେ ମନ୍ଦିର, ସ୍ପା, ଜିମ୍, ସୁଇମିଂ ପୁଲ୍ ଏବଂ ଏହା ସହିତ ତିନୋଟି ହେଲିପ୍ୟାଡ୍ ମଧ୍ୟ ରହିଅଛି। ଘରଟିକୁ ମ୍ୟାନେଜ୍ କରିବା ପାଇଁ 600ରୁ ଅଧିକ ଷ୍ଟାଫ୍ ମଧ୍ୟ ରହିଅଛନ୍ତି। ବର୍ତ୍ତମାନ ଏହି ଘରଟିର ମୂଲ୍ୟ 15,000 କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ।